ନମସ୍କାର ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି, ଏମିତି ଦେଖନ୍ତୁ କେତେ ନରମ, ପୁରା ପତଳା ଚକୁଳି ପିଠା। ବିନା ବିରିରେ ଆଜି ଆମେ ବନେଇବା ଏଭଳି ପତଳା ପତଳା ଚକୁଳି ପିଠା। ସେଥିପାଇଁ ମୁଁ କ'ଣ କରି ନେଇଛି ନା, ଗୋଟେ ବଡ଼ ବେଲାରେ ଆମେ 2 କପ୍ ଦେବା ସୁଜି ଆଉ ଦେଇଦେବା 2 କପ୍ ପାଣି। ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇବା, ତାର ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା। ଦେଖନ୍ତୁ, ସୁଜି ଆମର ପୁରା ଫୁଲି ଯାଇଛି ନା? ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଗୋଟେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ତାପରେ ସେଠି ଦେଇଦେବା ଅଧା କପ୍ ପାଣି। ପାଣି ଦେଇକି ତାକୁ ଭଲ ଭାବରେ ପୁରା ଚିକଣ କରିକି ଆମେ ବାଟି ଆଣିବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଠି ମୋର ପାଣି ଲାଗିଲାନି। ଯଦି ଆପଣ ପାଣି ଦେବା ପାଇଁ ଚାହିଁବେ ତ ପାଣି ଦେବେ ଅଳ୍ପ। ଦେଖନ୍ତୁ, ଏଭଳିଆ ବ୍ୟାଟରଟା ରଖିବେ, ଯେପରି ଆମେ ବିରି ଚାଉଳ ଯେମିତି ବ୍ୟାଟର ରଖନ୍ତି, ସେଇଭଳିଆ ରଖିବେ। ଏବେ କ'ଣ କରିଛି ନା, ଏପଟେ ଗୋଟେ ତାୱା ବସାଇ ଦେଇଛି। ତାୱାରେ ଆମେ ଅଳ୍ପ ତାମାନେ ସେଠୁ ପିଠଉ ଆଣ ଆଣିକି ଏମିତି ପୁରା ଭଲ ଭାବରେ ପୁରା ଦେଇଦେବା। ତାପରେ ଢାଙ୍କୁଣୀ ଢାଙ୍କିବା ତାକୁ। ଏବେ ଓଲଟାଇବାନି। ଦେଖନ୍ତୁ, ଆମର ଗୋଟେ ପିଠା ପୁରା ରେଡ଼ି ହେଇଗଲା। ଏଇ ପିଠାଟା ନା ଏତେ ସହଜରେ ଆଉ ଖୁବ୍ ଶୀଘ୍ର ହେଇଯାଏ। ତାହେଲେ କିଛି ସେକେଣ୍ଡ ଲାଗିବ ପିଠାଟା ହେବା ପାଇଁ। ଥରେ ବନେଇକି ଦେଖନ୍ତୁ ଆପଣ ଏ ସୁଜି ଚକୁଳି ପିଠାଟି। ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ପୁରା ତାମାନେ ଏତେ ନରମ ତୁଲତୁଲିଆ, ଆପଣ ବନେଇଲେ ହିଁ କହିବେ। ଥରେ ଏଇଭଳି ସୁଜି ଚକୁଳି ବନାନ୍ତୁ ଆଉ ତରକାରୀ କିମ୍ବା ଚଟଣି ସହିତ ଏନ୍ଜୟ କରନ୍ତୁ। ରହିଲି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।